ନିଶ୍ଚିତ ଭାବରେ ଦେଖନ୍ତୁ ଉତ୍କଳୀୟମ ଫାଉଣ୍ଡେସନ ଟ୍ରଷ୍ଟ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି ଗୋଟେ ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଯେଉଁମାନେ କରୋନା ବେଳେ ନିଜ ଜୀବନକୁ ପାଣି ଛଡ଼ାଇ କରୋନା ସମ୍ପର୍କୀୟ ଗଣମାଧ୍ୟମରେ ଯେଉଁ ବ୍ୟକ୍ତିତ୍ୱମାନେ ପାଇଲେ କରୋନା ବେଳେ ସେମାନେ ଯେଉଁଭଳିଆ ଭାବରେ ପରିଶ୍ରମ କରିଛନ୍ତି ଏବଂ ଯେଉଁଭଳିଆ ଭାବରେ ତ୍ୟାଗ ସ୍ୱୀକାର କରି ବୁଲି ବୁଲି ତଥ୍ୟ ସଂଗ୍ରହ କରି ସାରା ଓଡ଼ିଶାକୁ ଦେଶକୁ ଜଣାଇଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଯେଉଁମାନେ ଅଗ୍ରଣୀ ସ୍ୱାସ୍ଥ୍ୟକର୍ମୀ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ତେଣୁ ମୋଟାମୋଟି ଭାବରେ ଇଏ ଗୋଟେ ମହତ୍ ପ୍ରୟାସ ଏବଂ ସେମାନଙ୍କୁ ଆମେ ସମ୍ମାନିତ କରିବା ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଦ୍ୱାରା ଗୋଟେ ଭଲ ବାର୍ତ୍ତା ସମାଜକୁ ଯାଉଛି ଯେ ଯେଉଁମାନେ ସେବାକୁ ତ୍ୟାଗକୁ ସମର୍ପଣକୁ ନିଜ ଜୀବନ ବ୍ରତ ଭାବରେ ଗ୍ରହଣ କରିଛନ୍ତି ସେମାନଙ୍କୁ ସମାଜ ନିଶ୍ଚିତ ଭାବରେ କୃତଜ୍ଞତାଙ୍କ ପାଖରେ। ତେଣୁ ଆଜି ଇଏ ଗୋଟିଏ ଭଲ ପଦକ୍ଷେପ ନେଲା ଏବଂ ଏ କାର୍ଯ୍ୟକ୍ରମରେ ବିଶେଷ କରି ଗଣମାଧ୍ୟମର ଅନେକ ବ୍ୟକ୍ତିତ୍ୱଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଯେଉଁମାନଙ୍କର ଅବଦାନ ଅତୁଳନୀୟ ଏବଂ ଯାହାଙ୍କୁ ଅନେକ ସମୟରେ କଳନା କରାଯାଇପାରେନି ତାଙ୍କର ତ୍ୟାଗକୁ ତାଙ୍କର ସାଧନାକୁ ତାଙ୍କର ସେବାଭାବକୁ ଯେଉଁମାନେ ସ୍ୱୀକାର କରାଯାଏନି ଅନେକ ସମୟରେ କିନ୍ତୁ ଆଜି ଅଧିକାଂଶ ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା।